ଆଜି ଆମେ ପଢ଼ିବା ପାପର ବାପ। ଏଇଟା ଆମର ଫାଷ୍ଟ ଭଏସ୍ ଭିଡ଼ିଓ। ଆରମ୍ଭ କରିବା। ଜଣେ ପଣ୍ଡିତ କାଶୀରୁ ପଢ଼ାପଢ଼ି ସାରି ଘରକୁ ଫେରିଛନ୍ତି। ତାଙ୍କର ବିବାହ ହେଲା, ସ୍ତ୍ରୀ ବି ଆସିଗଲେ। ଏପରି କେତେ ଦିନ ବିତିଗଲା। ଦିନେ ତାଙ୍କ ସ୍ତ୍ରୀ ତାଙ୍କୁ ପଚାରିଲେ, ସ୍ୱାମୀ, ପାପର ବାପ କିଏ ଆପଣ ମୋତେ କୁହନ୍ତୁ। ଆପଣ ତ କାଶୀରୁ ଏତେ ବଡ଼ ଜ୍ଞାନୀ, ପାଠପଢ଼ା ସାରି ଆସିଛନ୍ତି, ଜ୍ଞାନ ଗ୍ରହଣ କରି ଆସିଛନ୍ତି, ପାପର ବାପ କିଏ କୁହନ୍ତୁ। ପଣ୍ଡିତ ପୋଥି, ତାଙ୍କର ଜ୍ଞାନ ବହି ଯାହା ବି ସବୁ ଥିଲା, ସବୁଆଙ୍କ ଖୋଲାଖୋଲି କରି ପଢ଼ାପଢ଼ି କଲେ, କିନ୍ତୁ ତାଙ୍କୁ କୌଣସି ଭାବେ ପାପର ବାପ କିଏ ଉତ୍ତର ମିଳିଲା ନାହିଁ। ସେ ନୀରବ ରହିଲେ। ତାଙ୍କ ସ୍ତ୍ରୀର ପତ୍ନୀର ଉତ୍ତର ନ ଦେଇପାରି ସେ ପୁଣି କାଶୀ ବାହାରିଗଲେ। କାଶୀ ଯିବି, ବହି ପୋଥି ପୁରାଣ ଦେଖିବି, ତାଙ୍କର ଯାହା ବି ସବୁ ଅଛି ଦେଖିବେ, ଆସିକି ତାଙ୍କୁ ଆନ୍ସର ଦେବେ। କାହିଁକିନା ସେ ଏତେ ବଡ଼ ଜ୍ଞାନୀ, ତାଙ୍କର ଲାଜ ଲାଗିଲା। ସେ ପୁଣି ଥରେ କାଶୀ ଯିବାକୁ ବାହାରି ପଡ଼ିଲେ। ରାସ୍ତା କଡ଼ରେ ଜଣେ ବେଶ୍ୟା ରହିଥିଲା। ସେ ଜାଣିଥିଲା ପଣ୍ଡିତ କାଶୀରୁ ପଢ଼ାପଢ଼ି ସାରି ଆସିଛନ୍ତି ବୋଲି ସେ କଥା ବି ଶୁଣିଥିଲା। ପଣ୍ଡିତ ଯିବା ବାଟରେ ପଚାରିଲେ, ପଣ୍ଡିତ ମହାଶୟ, କୁଆଡ଼େ ଯାଉଛନ୍ତି? ପଣ୍ଡିତ କହିଲେ, କାଶୀ ଯାଉଛି। ପଣ୍ଡିତ ଫେର ପଚାରିଲେ, କାଶୀ କାହିଁକି ଯାଉଛନ୍ତି ଆପଣ?